ନମସ୍କାର, ଆପଣ ଦେଖୁଛନ୍ତି ଟେକ୍ ବିଜ୍ଞାନ। ଆପଣମାନେ ଆଜି ବୋଧେ ଭାବୁଥିବେ, ଗୁରୁଜୀ କେଉଁ ଫଟୋ ଗୋଟେ ଆମକୁ ଦେଖାଉଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି, ମୋ ଭିଡ଼ିଓରେ କିଛି ନଥାଏ, କିନ୍ତୁ ମୁଁ ଆପଣମାନଙ୍କୁ ଯାହା ଶିକ୍ଷା ଦେଇଥାଏ, ଯାହା କିଛି ଆପଣମାନଙ୍କୁ କହିଥାଏ, ସେସବୁ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ହୋଇଥାଏ। ମାନେ ସମସ୍ତେ ଜାଣନ୍ତି, ହିନ୍ଦୀରେ ଗୋଟିଏ କଥା ଅଛି, समझदार इंसान को इशारा ही काफी। ତେଣୁ ଆପଣମାନେ ଏହି ବିଟକଏନ୍ ଫଟୋ ଦେଖିକି ଆପଣମାନେ କିଛି ଭାବନ୍ତୁ ନାହିଁ କି ମୁଁ ଆପଣଙ୍କୁ ବିଟକଏନ୍ ବିଷୟରେ କହିବି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ସବୁବେଳେ ଯାହା କହି ଆସୁଥାଏ, ସେସବୁ ଏକା କହିବି। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା ଏମିତି ଗୋଟିଏ ଗଛ ବିଷୟରେ, ଯେଉଁ ଗଛର ଛାଲି ଆପଣମାନେ ବ୍ୟବହାର କରିବେ, ତାହେଲେ ବ୍ରହ୍ମାଣ୍ଡର ଯେକୌଣସି ସ୍ତ୍ରୀ, ଯେକୌଣସି ପୁରୁଷକୁ ନିଜ ଇଚ୍ଛା ମୁତାବକ ବଶୀକରଣ କରିପାରିବେ। ତା ସହିତ ଆପଣଙ୍କ ଘରର ସୁରକ୍ଷା ପାଇଁ ମଧ୍ୟ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଉପାୟ କହିବି ସେହି ଗଛ ବିଷୟରେ ଏକା। ଦେଖନ୍ତୁ, ଆପଣମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିମାନେ ଏହି ଗଛକୁ ଦେଖିଥିବେ ନିଶ୍ଚିତ ଭାବରେ। ଏହାକୁ ଆପଣମାନେ ଓଶକ ବୋଲିକି କହିଥାନ୍ତି। ଓଶକ ଦୁଇ ପ୍ରକାରର ହୋଇଥାଏ। ଦେଖନ୍ତୁ, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି, ଏହା ହେଉଛି ସୀତା ଓଶକ। ଏହାକୁ ହିଁ ଅଧିକାଂଶ ତନ୍ତ୍ରରେ ପ୍ରୟୋଗ କରାଯାଏ। ଆଉ ଗୋଟେ ଘରେ ଲଗେଇକି ରଖିଥାନ୍ତି, ଯେଉଁଟା ପୁରା ସିଧା ହେଇକି ବଢ଼ିଥାଏ, ସେଇଟାକୁ ତନ୍ତ୍ରରେ ପ୍ରୟୋଗ କରାଯାଏ ନାହିଁ। ଯଦି ଆପଣମାନଙ୍କୁ ଏହି ଔଷକ ମିଳୁନାହିଁ, ତାହେଲେ ଆପଣମାନେ ସେହି ଔଷକକୁ ବ୍ୟବହାର କରିପାରିବେ। ତ ପ୍ରଥମେ କ'ଣ କରିବେ? ଦେଖନ୍ତୁ, ଏହି ଅଶୋକ ଗଛ ମାଧ୍ୟମରେ ଆପଣମାନେ କେମିତି କାହାକୁ ବଶୀକରଣ କରିପାରିବେ। ଆପଣମାନେ ଯେକୌଣସି ଶୁଭ ତିଥି, ବାର, ନକ୍ଷତ୍ର, ଆଉ ସବୁଠାରୁ ଭଲ ଶୁଭ ତିଥି, ବାର, ନକ୍ଷତ୍ର ହେଉଛି ଆମର ରବି ପୁଷ୍ୟା ନକ୍ଷତ୍ର। ସେଇଦିନ କ'ଣ କରିବେ? ଏହି ଅଶୋକ ଗଛର ଛାଳ କିଛି ସଂଗ୍ରହ କରିବେ। ତାପରେ ସେଇଟାକୁ ଆପଣମାନେ କଞ୍ଚା କ୍ଷୀରରେ ଧୋଇବେ, ଗୁଗୁଲ ଧୂପ, ଲେବାନ ଧୂପ ଏସବୁ ଅର୍ପଣ କରିବେ ଏବଂ ଯତ୍ନ ସହକାରେ ରଖିବେ। ଯେତେବେଳେ ଆପଣମାନେ ଯେକୌଣସି ଜାଗାକୁ ଯାଆନ୍ତି, ଯାହାକୁ ବି ବଶୀକରଣ କରିବା ପାଇଁ ଚାହାନ୍ତି, ଯାହାକୁ ବି ଆକର୍ଷିତ କରିବା ପାଇଁ ଚାହାନ୍ତି, ତାହେଲେ କ'ଣ କରିବେ? ଆପଣମାନେ ଶିଳାରେ ଏହି ଛାଲିକୁ ଘୋରିବେ ଏବଂ ନିଜ ମଥାରେ ତିଲକ ପ୍ରାୟ ଘେନିବେ। ତାପରେ ଯିଏ ଆପଣଙ୍କୁ ଦେଖିବ, ଯିଏ ଆପଣଙ୍କ ମୁହଁକୁ ଦେଖିବ, ସେ ବ୍ୟକ୍ତି ସେ ଯେତେ ଚାହିଁବ ଆପଣଙ୍କଠୁ ଦୂରେଇ ଯିବା ପାଇଁ, ସେ ଆପଣଙ୍କର ପାଖ ପାଖ ଆସିଯିବ, ଅର୍ଥାତ୍ ବଶୀକରଣ ହେଇଯିବ। ଯଦି ଆପଣଙ୍କ ଘରେ ସବୁବେଳେ ସୁଖ ଶାନ୍ତି ବୋଲି କିଛି ନାହିଁ, ସବୁବେଳେ ଝଗଡ଼ା ହେଉଛି, ସବୁବେଳେ କେହି ନା କେହି ରୋଗରେ ପଡ଼ୁଛି, ଆପଣଙ୍କ ଘରେ ଯେତେ ଇନକମ୍ କଲେ ଧରା ଦେଉନାହିଁ, ଆପଣଙ୍କ ଘରେ ସବୁବେଳେ କିଛି ନା କିଛି ସମସ୍ୟା ଲାଗି ରହିଛି, କିଛି ନକାରାତ୍ମକ ଶକ୍ତିର ପ୍ରଭାବ ପଡ଼ୁଛି, ତାହେଲେ ଆପଣମାନେ କ'ଣ କରିବେ? ଓଶକ ଫୁଲ କିଛି ନେବେ ଏବଂ ସେଇଟାକୁ ଆପଣମାନେ ସନ୍ଧ୍ୟା ସମୟରେ ହେଉ କିମ୍ବା ସକାଳ ସମୟରେ ହେଉ, ସେଇଟାକୁ ନିଆଁରେ ଜାଳିକି ତାହାର ଧୂଆଁକୁ ଆପଣମାନେ ନିଜ ଘରର ସବୁ ସ୍ଥାନରେ ଯଦି ଅର୍ପଣ କରିବେ, ତାହେଲେ ଆପଣଙ୍କ ଘରେ ନକାରାତ୍ମକ ଉର୍ଜା ପ୍ରବେଶ କରିପାରିବ ନାହିଁ ଆଉ ସୁଖ ଶାନ୍ତିରେ ଆପଣମାନେ ରହିପାରିବେ। ଯଦି ଆପଣମାନେ ଅନ୍ୟ କୌଣସି ବଶୀକରଣ ପ୍ରୟୋଗ କରିଛନ୍ତି, କିନ୍ତୁ ଆପଣମାନଙ୍କର ବଶୀକରଣ ହେଉନାହିଁ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି, ସେ ଆପଣମାନଙ୍କୁ ପ୍ରେମ କରେ ନାହିଁ, ତାହେଲେ ଆପଣମାନେ ଏହି ବଶୀକରଣ ତାବିଜ ନିଶ୍ଚୟ ବ୍ୟବହାର କରନ୍ତୁ। ଦେଖନ୍ତୁ, ଆପଣ ଯାହାକୁ ବଶୀକରଣ କରିବେ, ସେ ବ୍ୟକ୍ତିର ନାମ କେବଳ ଆମକୁ ଦେବେ ଏବଂ ଆପଣଙ୍କର ନାମ ଦେବେ, ତା ସହିତ ଆଡ୍ରେସ୍ ଦେଲେ ଆମେ ଆପଣମାନଙ୍କୁ ଏହା ବାୟପୋଷ୍ଟ ମାଧ୍ୟମରେ ପଠାଇଦେବୁ। 7-8 ଦିନ ମଧ୍ୟରେ ଏହା ପାଇଯିବେ ଏବଂ ଆପଣଙ୍କ ନାମ ଅନୁସାରେ ଏହା କାର୍ଯ୍ୟ କରିଥାଏ 7 ଦିନ, 11 ଦିନ, 21 ଦିନ ମଧ୍ୟରେ। ଆଉ ଏହା ଆପଣମାନଙ୍କୁ 100% ଗ୍ୟାରେଣ୍ଟି ମାଧ୍ୟମରେ ଦିଆଯାଇଥାଏ, ତେଣୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ଏହା ପୂର୍ବରୁ ଅନେକ ଲୋକ ଏହି ତାବିଜ ନେଇସାରିଛନ୍ତି। ଯଦି ଆପଣମାନଙ୍କୁ ବିଶ୍ୱାସ ଲାଗୁନାହିଁ, ଆପଣମାନେ ଆମର ଚ୍ୟାନେଲ୍ ଦେଖି ନିଅନ୍ତୁ। ସେଠି ଆମେ ଅନେକ ଲୋକଙ୍କର ମେସେଜ୍ ଆପଣମାନଙ୍କୁ ଦେଖାଇ ଦେଇଛୁ, ଯେଉଁମାନେ ବ୍ୟବହାର କରିସାରିଛନ୍ତି। ତେଣୁ ଆପଣମାନେ କାହାକୁ ବଶୀକରଣ କରିବା ପାଇଁ ଚାହାନ୍ତି, ବ୍ୟବହାର କରନ୍ତୁ ଏହି ତାବିଜ। ତା ସହିତ ଆପଣମାନେ ସଟ୍ଟା, ଜୁଆ, ଲଟେରୀ, ଗଞ୍ଜା, ଲଢ଼େଇ ଖେଳ ଯଦି ଖେଳନ୍ତି, ତାହେଲେ ବ୍ୟବହାର କରନ୍ତୁ ଧୃତ ବିଜୟ ତାବିଜ। ଦେଖନ୍ତୁ, ଆପଣମାନଙ୍କୁ କିଛି କରିବାର ନାହିଁ, ଆମେ ଆପଣମାନଙ୍କୁ ସବୁକିଛି ପ୍ରସ୍ତୁତ କରିକି ପଠାଇଦେବୁ।